ବାଳ A few moments later. ଅସହ୍ୟ ମୁଁ ଆପଣଙ୍କୁ ମାନେ ଭୋଜିର ପ୍ରୋସିଜର କେମିତି କଣ ଭୋଜିର କେମିତି କଣ ହେଲା ମୁଁ ଆପଣଙ୍କୁ ଦେଖେଇ ପାରିଲିଣି ତ ସରି ତ କେମିତି କଣ ସବୁ ହେଇଛି ମୁଁ ଆପଣଙ୍କୁ ଦେଖାଉଛି ଏଇଟା ହେଇଥିଲା ଚିକେନ ତା ସାଙ୍ଗକୁ ଚିକେନ ଏଇଟା ଆଉ ଆମର ଇଏ ସୁମନ୍ତ ବାବୁ ଇଏ ପକୋଡ଼ା ଆଉ ଛତୁ ଚିଲ୍ଲି ଇଏ ସାଲାଡ ଆଉ ସବୁ कौन है ये लोग ପଡିବ टेंशन नियो नहीं ओ कैमरामैन हाय बोलो ତରଣୀ କଣ ଧରି ଏଟା ବାହାରିବ ଆମ ବାହାଘରରେ ତ ସେଥିପାଇଁ ଦେଖି ତମେ କଣ ଏଇ ତାମିଲରେ ପକୋଡ଼ାଟାକୁ ତାମିଲରେ ଟିକେ ଦେ କେତର ଓ କେତର ଚିଲି ସସ୍ एटा मो जगह ऑलरेडी बाढ़ा ही सारची खाइबार बाकी अछि हेलो गाइस डुडोन एडवांस हैप्पी एडवांस हैप्पी रो लिपुन dong Dungre dong 1 hour later. Happy birthday, Samya. Happy birthday. Happy birthday na re. Happy New Year. Happy New Year 2023. हेलमेट से धरजी छोट समस्त चौकी धर में गोलाप फूल हला हां चिंता भाई गोलाप
एका मुहर बोल ଚକୁଡ଼ା ସମସ୍ତେ ଦେଖ ହାତକୁ ଟିକେ ଟିକେ ଆଣ ସମସ୍ତଙ୍କୁ ଖୋଇ ଦିଅ ଭାଇ ଆମ ସମ୍ପର୍କ ହରିଆ ମନା ପିଲା ପାଡେ ଗଲା ଏ ଛାଡ଼ ଏ ସାଇଡ୍ ଛାଡ଼ ମତେ ଟିକେ ଖୋଇ ଦିଅ କିଏ ରେ ଆରେ ଏ ଆରେ ରେ ଶହେ ବିଶ ବନ୍ଧୁ ମତେ ଆଉ ଟିକେ କହିଦିଅ ରେ ସୁବେନ୍ଦୁ ତୁ ଆଗେ ଆଚ୍ଛା ବିବି ପାରୁନି ସମସ୍ତ ମତେ ପାଳା ନାଇଁ ଲାଗିବ ଗାଡି ଗ୍ରୁପରେ ମେସେଜ କରିଦବ ଗ୍ରୁପରେ ପହଞ୍ଚିଲେ ସମସ୍ତେ ଭାଇ ମୁଁ ପହଞ୍ଚି ମେସେଜ କରିଦବ ନିଜ ଘରକୁ ଚାଲ ଆମ ଗାଁ କୋଉଠି ଯିବ ହେଲା